ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ମା ବିରଜାଙ୍କ ଜନ୍ମଦିବସ। ମାଘ ମାସର ଏହି ଅମାବାସ୍ୟା ତିଥିରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଥାଏ। ଏହି ଅବସରରେ ଆଜି ବ୍ରହ୍ମ ମୁହୂର୍ତ୍ତରେ ନିତ୍ୟ ସ୍ନାନ, ସ୍ନାନ ପରେ ବେଶ ଲାଗି ଏବଂ ନୈବେଦ୍ୟ ସମର୍ପଣ କରାଯାଇଛି। ସକାଳ ମହାସ୍ନାନ ପରେ ମାଙ୍କ ଚନ୍ଦନ ଲାଗି ସାବିତ୍ରୀ ବେଶ, ଅଳଙ୍କାର ଲାଗି ବେଶ, ପରେ ସ୍ନେହାସନରେ ଷୋଡ଼ଶ ଉପଚାର ଏବଂ ସ୍ୱର୍ଣ୍ଣକ୍ଷେତ୍ର ପୂଜା କରାଯିବ। ଏଥିସହିତ ଯଜ୍ଞ ବେଦୀରେ ଯଜ୍ଞ ଅନୁଷ୍ଠିତ ହେବ। ପ୍ରତିବର୍ଷ ମାଙ୍କ ଏହି ପବିତ୍ର ଓ ଦୁର୍ଲଭ ସାବିତ୍ରୀ ବେଶ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଥିପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଫୋନ୍ ଲାଇନ୍ରେ ଯୋଡ଼ି ପ୍ରତିନିଧି ପରମେଶ୍ୱର ପେଉରିଆ ଅଛନ୍ତି। ପରମେଶ୍ୱର, କିଭଳି ରହିଛି ମାଙ୍କର ସମସ୍ତ ନୀତିକାନ୍ତି, ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଭଳି ରହିଛି ସମସ୍ତ ବ୍ୟବସ୍ଥା? ଦେଖନ୍ତୁ ବିଷ୍ଣୁ, ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ବା ମା ବିରଜାଙ୍କର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅର୍ଥାତ ଜନ୍ମଦିନ କୁହାଯାଏ। ଏଇ ଦିନଟିରେ ମା ବିରଜାଙ୍କର ଆବିର୍ଭାବ ହେଇଥିଲା ଏବଂ ଏଠି ପାଖାପାଖି ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଥାଏ। କରୋନା କଟକଣା ଯୋଗୁଁ ଦେଖୁଥିବା ଲୋକମାନେ 10 ମାସ ଧରି ମନ୍ଦିର ମଧ୍ୟକୁ ପ୍ରବେଶ କରିନଥିଲେ, ତେଣୁକରିକି ଏଇ ଯୋଉ ଦୁର୍ଲଭ ଦର୍ଶନ ସାବିତ୍ରୀ ବେଶ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସିଥାନ୍ତି, ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ଭିତରେ ବର୍ତ୍ତମାନ ଭିଡ଼ ଗୋଟେ ପ୍ରକାର ଆରମ୍ଭ ହେଇଗଲାଣି ଏବଂ ଲୋକମାନେ ମାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଆସିଗଲେଣି ଏବଂ ଏଇ ଯୋଉ ଦୁର୍ଲଭ ଦୃଶ୍ୟ ବା ମାଙ୍କର ଯୋଉ ସାବିତ୍ରୀ ବେଶ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ମାନେ ସକାଳୁ ସକାଳୁ ଆସିଛନ୍ତି। ଆମ ସହିତ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏଇ ମାଙ୍କର ଯୋଉ ଦୁର୍ଲଭ ବେଶ ରହିଛି ସାବିତ୍ରୀ ବେଶ, ତାକୁ ଦର୍ଶନ କରିବା ପାଇଁ ଆଜ୍ଞା ଦେଖିବି ଏଇ ଯୋଉ ମାଙ୍କର ଯୋଉ ସାବିତ୍ରୀ ବେଶ ରହିଛି ବା ଆଜି ଯୋଉ ମାଙ୍କର ଜନ୍ମଦିନ, ତାକୁ କେମିତି ଆପଣ ମାନେ ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ କେମିତି କଣ ଦର୍ଶନ କରନ୍ତି ଏବଂ କଣ ରହସ୍ୟ ଆସନ୍ତି ଏବଂ କେମିତି କଣ ଦର୍ଶନ କରନ୍ତି ଏବଂ କଣ ରହିଛି ଦର୍ଶନର ମହାତ୍ମ୍ୟ? ଦେଖନ୍ତୁ, ଆଜି ତ ହଉଛି ପବିତ୍ର ସାବିତ୍ର ଅମାବାସ୍ୟା, ଯେତେବେଳେ କି ମାଙ୍କର ଜନ୍ମଦିନ ଅଛି। ଏଇ ଯୋଉ କୋଭିଡ କଟକଣା ଯୋଗୁଁ ଦୀର୍ଘ 10 ମାସ ହେଲା ମନ୍ଦିର ଭିତରେ ମନ୍ଦିର ବନ୍ଦ ଥିବାରୁ ମନ୍ଦିର ଭିତରେ ଦର୍ଶକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁନଥିଲା। ଆଜି ମାଙ୍କ ପବିତ୍ର ଜନ୍ମଦିନରେ ମୁଁ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସାରା ପୃଥିବୀର ଲୋକ, ଭାରତର ଲୋକ ସମସ୍ତେ କେମିତି ଏ ଯୋଉ ଯନ୍ତ୍ରଣା ପାଉଥିଲେ କୋଭିଡ କଟକଣାରୁ ମୁକ୍ତି ପାଇଛନ୍ତି, ବହୁତ ଭଲ ରହନ୍ତୁ, ମା ଏତିକି ଆଶୀର୍ବାଦ କରନ୍ତୁ, ଏହା ହିଁ ମୁଁ କାମନା କରୁଛି। ନିଶ୍ଚିତ ଭାବେ ବିଷ୍ଣୁ, ଦେଖୁଥିବେ ଏ ହଉଛି ଭକ୍ତଙ୍କ କଥା ଏବଂ ମନ୍ଦିରରେ ଯୋଉ ପୂଜକ ରହିଛନ୍ତି ଆମେ ସିଧାସଳଖ ଆଗେ ତାଙ୍କ ସହିତ ଆଲୋଚନା କରିବା। ଦେଖିବେ ମାଙ୍କର ଏଇ ଯୋଉ ରହିଛି ସ୍ୱର୍ଣ୍ଣକ୍ଷେତ୍ର ଜୟନ୍ତୀ ଯୋଉ ରହିଛି ବା ଦିବସ ରହିଛି, ସେଥିରେ କଣ କେମିତି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜିର ଦିନଟି କେମିତି ପାଳନ କରୁଛନ୍ତି? ଜୟ ମା ବିରଜା, ଆଜି ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜନ୍ମଦିନ। ଏ ଅବସରରେ ପ୍ରାତଃ 4:30 ଠାରୁ ମାଙ୍କର ମହାସ୍ନାନ ସରି ନିତ୍ୟ ନୈମିତିକ ପୂଜା ଆରମ୍ଭ କରାଯାଇଛି। 7:30 ପୁନର୍ବାର ମହାସ୍ନାନ କରାଯାଇ ମାଙ୍କର ଷୋଡ଼ଶୋପଚାର ପୂଜା, ମାଙ୍କର ସାବିତ୍ରୀ ଭେଷ, ଯଜ୍ଞ ଏସବୁ ଆରମ୍ଭ ମାଙ୍କର ହବ। ଆଜି ଏଭଳି ଦିନ ଗୋଟିଏ ମାଘ ଦର୍ଶେ ସମଦ୍ଭୂତା ରବି କୋଟିଏ ସମପ୍ରଭା ମାଘ ବକ୍ଷାଶ୍ଚ ମଧ୍ୟାହ୍ନେ ବିରଜାସା ସନାତନୀ। ଆଜି ମାଙ୍କର ତ୍ରିବେଣୀ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ମାଘ ମାସ ଅମାବାସ୍ୟା ତିଥି ମକର ଚନ୍ଦ୍ରରେ ଯୁକ୍ତ ହେଉଥିବାରୁ ଆକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ତେଣୁ ଆଜି ଦିନରେ ଭକ୍ତମାନେ ମାଙ୍କୁ ଦର୍ଶନ କଲେ ଅଶେଷ ପୂର୍ଣ୍ଣ ଫଳ ମିଳେ ବୋଲି ଯାହା ଆମର ଶ୍ରୁତିଶାସ୍ତ୍ର ଯାହା ପୂର୍ବଜମାନେ କହି ଆସିଛନ୍ତି। ଜୟ ମା ବିରଜା। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ, ଏ ହେଉଛି ମାଘ ମାସର ଯୋଉ ରହିଛି ଅମାବାସ୍ୟାରେ ମାଙ୍କର ଜନ୍ମଦିନ ପଡିଥାଏ। ଆଜ୍ଞା, କେମିତି ରହିଛି କଣ ସମ୍ପୂର୍ଣ୍ଣ ଘଟଣା କହିବେ, କେମିତି ମନ୍ଦିରରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି? ବ୍ୟବସ୍ଥା ଲୋକ ଆସିବା ଠାରୁ ଗଲା, ଜୟ ମା ବିରଜା, ଲୋକ ଆସିବା ପର୍ଯ୍ୟନ୍ତ ଆସିବା ଠାରୁ ଗଲା ବନ୍ଦ। ସ୍ୱଚ୍ଛ ଭାବରେ ଭଲ କରାଯାଇଛି, ପୋଲିସ ବୋର୍ଡ କାର୍ଟୁନ ଲଗାଇ ପୋଲିସ ଲଗାଯାଇଛି। ମନ୍ଦିର ଯଦି କେମିତି ଭଲ ଦର୍ଶନ କରିବେ, ଦର୍ଶନ ସାରି କେମିତି ଲାଇନ୍ରେ ଯିବେ, ସେ ସବୁ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନର ବହୁତ ବନ୍ଦୋବସ୍ତ କରାଯାଇଛି। ଆଉ ଫୁଲ ସଜା ମାଙ୍କ ତୋରଣ ମା ଯାହା କାମ ହବା କଥା ହେଇଯାଉଛି। ବର୍ତ୍ତମାନ ମାଙ୍କ 7:30 ମାଙ୍କ ସ୍ନାନ ଆରମ୍ଭ ହବ, ଯାଇ ବର୍ତ୍ତମାନ ଯୋଉ ଥିଲା ମାଙ୍କ ଭେଷକୁଲା ଚାଲିଛି ବର୍ତ୍ତମାନ, ଆପଣ ମାଙ୍କ ସ୍ନାନ ହବ, ମହାସ୍ନାନ ହେଇ ପୂଜା ହବ। ଏଇ ସାବିତ୍ରୀ ବେଶର କଣ ରହିଛି ମହାତ୍ମ ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ? ନିଶ୍ଚିତ ରୂପେ ଆଜି ମାଙ୍କର ସାବିତ୍ରୀ ଭେଷ ଅଛି, ସ୍ୱତନ୍ତ୍ର ଭେଷ। ବର୍ତ୍ତମାନ ତ ମନ୍ଦିର ପ୍ରଶାସନ ତରଫରୁ ସେ ଭେଷର ଆୟୋଜନ କରାଯାଇ ପାରୁନାହିଁ, କିନ୍ତୁ ପରମ୍ପରାଗତ ଆମର ଆଜିର ଭେଷକୁ ସାବିତ୍ରୀ ଭେଷ କୁହାଯାଏ। ସ୍ୱତନ୍ତ୍ର ଭାବେ ମାଙ୍କୁ ସଜେଇବା କଥା, କିନ୍ତୁ ପ୍ରଶାସନ ଇଚ୍ଛା ପ୍ରକାଶ ବୋଧେ ନାହିଁ ସେ ଭେଷକୁ କରିବା ପାଇଁ। ସେବାୟତ ପରିଷଦରୁ ଆମେ ବିଭିନ୍ନ ସମୟରେ ଡିମାଣ୍ଡ ମଧ୍ୟ କରିବୁ ସେ ଭେଷରେ
କରିବା ପାଇଁ, କିନ୍ତୁ ପ୍ରଶାସନ ସେ ବେଶରେ କରୁନି, କିନ୍ତୁ ଯାହା ହେଲେ ବି ଆମେ ସେ ମନ୍ତ୍ରରେ ମାଙ୍କୁ ଆଜି ପୂଜା କରୁଛୁ। ତ ଆଜି ଭକ୍ତମାନେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିବ ବୋଲି ଆଜି ଭକ୍ତମାନଙ୍କର ଆଶା ଅଛି। ଦେଖୁଥିବେ କେମିତି କଣ ରହିଛି, ଯୋଉ 7:30 ମାଙ୍କ ସାବିତ୍ରୀ ବେଶ କରାଯିବ ଏବଂ ତାପରେ କେମିତି କଣ କଣ ସବୁ ମନ୍ଦିର ଭିତରେ ନୀତିପନ୍ଥା ଆପଣାଯିବ। ମାଙ୍କୁ ଆଜି ଗୋଟିଏ ଦିନ ସାବିତ୍ରୀ ବେଶରେ ଦର୍ଶନ ଭକ୍ତମାନେ କରନ୍ତି, ଗାୟତ୍ରୀ ମନ୍ତ୍ରରେ ପୂଜା ପାଆନ୍ତି। ଏ ସ୍ୱତନ୍ତ୍ର ପ୍ରକାର ପୂଜା ନୀତି, ଆକୁ ଦର୍ଶନ କଲେ, ଭକ୍ତମାନେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଏ ମାଙ୍କ 7:30 ଭିତରେ ମହାସ୍ନାନ ସରିଯିବ, 7:30 ମହାସ୍ନାନ ସରିଲା ପରେ ମାଙ୍କ ଆଜି ସାବିତ୍ରୀ ବେଶରେ ଦର୍ଶନ ଦେବେ, ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବେ। କାଶୀବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମୀ ତତ୍ଫଳୀ ଲଭତେ ଗୁରୀ ବିରଜା ମୁଖ ଦର୍ଶନୀ, କାଶୀରେ 8 ଦିନ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ 1 ଦିନ ଯେତିକି ପୁଣ୍ୟ, ମାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ, କୋଉ ଦିନ ଏଇ ସାବିତ୍ରୀ ବେଶ ଦର୍ଶନ କଲେ ସେତିକି ପୁଣ୍ୟ ଫଳ ମିଳିଥାଏ, ମହାଷ୍ଟମୀ ଦର୍ଶନ କରେ ସେତିକି ପୁଣ୍ୟ ଫଳ ମିଳିଥାଏ। ଏ ଯୋଉ ଗଣପତି ଫଣି ସମ୍ରାଟ ଯୋନି ଲିଗେନ୍ଦୁ ଚୁଡାଙ୍ଗ ରଚୟିତ ବିରଜା ମେ ମଙ୍ଗଳ ମଙ୍ଗଳାନ ମାଙ୍କ ମସ୍ତକରେ ଯୋଉ ପଞ୍ଚଦେବତା ଶୋଭା ପାଆନ୍ତି, ଗଣପତି ସ୍ୱୟଂ ଯୋନି ସ୍ୱୟଂ ଲିଙ୍ଗ ସ୍ୱୟଂ ଚୁଡା ସ୍ୱୟଂ ଚନ୍ଦ୍ରମା ସ୍ୱୟଂ ନାଗରାଜ, ଏ ପଞ୍ଚଦେବତା ଆଜି ସାବିତ୍ରୀ ବେଶରେ ଉଜାଗର ହୋଇଥାନ୍ତି, ଯେ କି ଇଏ ତନ୍ତ୍ରପୀଠ ଶାକ୍ତପୀଠ ବ୍ରହ୍ମଶକ୍ତ ପୀଠ, ତାଙ୍କୁ ଦର୍ଶନ କଲେ ଭକ୍ତମାନେ ବହୁ କୋଟି ପୁଣ୍ୟ ଫଳ ମିଳିଥାଏ। ଶୂନ୍ୟକ୍ଷେତ୍ର ଦିବସ ଉପଲକ୍ଷେ ମା ବିରଜା ସମସ୍ତଙ୍କୁ ଦୀର୍ଘାୟୁ କାମନା କରନ୍ତୁ, ସାରା ସଂସାର ମଙ୍ଗଳମୟ ହଉ। ଜୟ ମା ବିରଜା। ଦେଖୁଥିବେ ବିଷ୍ଣୁ, ଏ ହଉଛି ମା ବିରଜାଙ୍କର ଆଜି ହଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଏଥିପାଇଁ ପୁରା ମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପରେ ସଜାସଜ କରାଯାଇଛି ଏବଂ ଗୋଟେ ପ୍ରକାର ଭାବରେ ଯଦି ଆମେ କହିପାରିବା ମନ୍ଦିର ଭିତରେ ଭକ୍ତକୁ ମଧ୍ୟ ଭକ୍ତଙ୍କ ଭିଡ଼ଙ୍କୁ ମଧ୍ୟ ଦେଖି ଦୃଷ୍ଟିରେ ରଖିକି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୁରା ସମ୍ପୂର୍ଣ୍ଣ ମନ୍ଦିରଟି କିପରି ଭାବରେ ସଫା ସୁତୁରା ରହିବ ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଷ୍ଣୁ ନିହାତି ଭାବରେ ତାର ଦୃଷ୍ଟି ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣ ସମସ୍ତ ସୂଚନା ପାଇଁ।